ଯେତବେଳେ ସାମ୍ବାଦିକ ତାଙ୍କ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରୁଛନ୍ତି ସରକାରଙ୍କର କିଛି ମୁଖା ଖୋଲିବାର ଭୟ ରହୁଛି ସେଇଥିପାଇଁ ସାମ୍ବାଦିକଙ୍କୁ କମ୍ କରାଯାଉଛି ଗୋଟିଏ ପରେ ଗୋଟିଏ ଦପ୍ତର ଗୋଟିଏ ପରେ ଗୋଟିଏ ଦପ୍ତର ଆଜ୍ଞା ନମସ୍କାର ମୁଁ ସୂର୍ଯ୍ୟ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଯେଉଁ ସାମ୍ବାଦିକ କରୁଥିବା ସମସ୍ତ ବଡ଼ ଭାଇ ମାନଙ୍କୁ ମୋର ନମସ୍କାର ଓ ଛୋଟ ଭାଇମାନଙ୍କୁ ମୋର ଶୁଭେଚ୍ଛା ଆଜି ମୁଁ ଏମିତି ଏକ ଟପିକ୍ରେ ଆସିଛି ଯାହାଫଳରେ ସାମ୍ବାଦିକମାନଙ୍କ ପାଇଁ ଅଙ୍କୁଶ ଲଗାଯାଇଛି କେତେବେଳେ ଦେଖନ୍ତୁ ମେଡ଼ିକାଲରେ ସାମ୍ବାଦିକମାନଙ୍କୁ ଅଙ୍କୁଶ ଲଗାଯାଇଛି ତ ଏଇ ନିକଟ ଅତୀତରେ ଆପଣ ଜାଣିଥିବେ ବିଦ୍ୟାଳୟମାନଙ୍କୁ କୌଣସି ସାମ୍ବାଦିକ କ୍ୟାମେରା ନେଇ ଗଲେ ସେମାନଙ୍କୁ ଅଙ୍କୁଶ ଲଗାଯାଇଛି ଯାହାଫଳରେ ସେମାନଙ୍କୁ ଗିରଫ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି କିନ୍ତୁ ଦୁଃଖଦାୟକ କଥା ଜଣେ ସାମ୍ବାଦିକ ଯେତେବେଳେ ସମ୍ବାଦ ପରିବେଷଣ କରେ ତାଙ୍କର କୌଣସି ଦରମା ନଥାଏ ସାମ୍ବାଦିକ ହେଉଛି ସମାଜର ମଙ୍ଗଳ କରିବା ପାଇଁ ସମାଜର ମଙ୍ଗଳ ଚିନ୍ତା କରିବା ପାଇଁ ଏକ ମାଧ୍ୟମ ସାମ୍ବାଦିକ ଯିଏ କରେ ଦରମା ନିଏ ନାହିଁ ଆମେ ଏଇଠୁ ଗୋଟିଏ କଥା ସୂଚେଇ ଦେବାକୁ ଚାହୁଁ ଯେ ରାଜନୀତି କରୁଛନ୍ତି ଯିଏ ଜନସେବା କରିବା ପାଇଁ ଆସୁଛନ୍ତି ସେ ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ ତାଙ୍କ ଦରମା କେତେ ଯଦି ଜଣେ ଜନସେବା କରିବା ପାଇଁ ଆସିବ ସେ ଦରମା ନେବ ଗୋଟେ ସାମ୍ବାଦିକ ମିନ୍ ମାଗଣାରେ ଦରମା ନ ନେଇ ବହୁତ କଥା ଉପସ୍ଥାପନା କରୁଛି କିନ୍ତୁ ଆଜି ଯେତେବେଳେ ବିଦ୍ୟାଳୟ ପରିସରକୁ ଯିବା ପାଇଁ ଯେତେବେଳେ ସାମ୍ବାଦିକଙ୍କୁ ଅଙ୍କୁଶ ଲଗାଯାଇଛି କାଲି ସକାଳେ ଥାନା ଥାନାକୁ ଯିବା ପାଇଁ ବି ଅଙ୍କୁଶ ଲଗାଯିବ ବ୍ଲକ୍ ଯିବାକୁ ଅଙ୍କୁଶ ଲଗାଯିବ ତହସିଲ ଯିବାକୁ ଅଙ୍କୁଶ ଲଗାଯିବ ଗୋଟିଏ ସାମ୍ବାଦିକ ଗୋଟିଏ ଗରିବ ଲୋକର ଯେତେବେଳେ ଅସୁବିଧା ଯେତେବେଳେ ଆତ୍ନାଦ ଚିତ୍କାର କରିବ ସାମ୍ବାଦିକଟିଏ କ'ଣ କରିବ ଏଠି ପ୍ରଶ୍ନ ଉଠୁଛି ସରକାର ଚାହୁଁଛନ୍ତି ଆମେ ଯାହା ଯେମିତି କରିବୁ ନା କାହିଁକି କିନ୍ତୁ ସାମ୍ବାଦିକ ଏଠିକି ନ ଆସନ୍ତୁ ଆମର କିଛି ଗୁପ୍ତ ରହସ୍ୟ କିମ୍ବା ଯେଉଁ କାମ ଗୁଡ଼ା ସବୁ ହେବା କଥା ଯେଉଁ କାମ ନ ହୋଇଛି ସେ କାମ ପ୍ରକାଶ ନ ହେଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଉଥରେ କହିଦେବାକୁ ଚାହେଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ଭାବୁଥାନ୍ତି ସରକାର ଅଙ୍କୁଶ ସାମ୍ବାଦିକ ଉପରେ କ'ଣ ପାଇଁ ଲଗାଗଲା ସାମ୍ବାଦିକ ଜଣେ କୌଣସି ଚାକିରୀ କରିନାହାନ୍ତି ସାମ୍ବାଦିକ ସମ୍ବାଦ ପରିବେଷଣ କରୁଛନ୍ତି ଯେଉଁ ସରକାରଙ୍କର ଯେଉଁ ବାତ୍ୟା ବନ୍ୟା ମରୁଡ଼ି ଏବଂ ଯେକୌଣସି ସମୟରେ ଯେଉଁ ସମ୍ବାଦ ପରିବେଷଣ କରନ୍ତି ସରକାରଙ୍କୁ ସରକାରଙ୍କର ଯେଉଁ କଥା ଲୋକମାନଙ୍କ ପାଖରେ ପହଞ୍ଚାନ୍ତି ଏଇଟା ହେଉଛି ସମ୍ବାଦର କର୍ତ୍ତବ୍ୟ କିନ୍ତୁ ଆଜି ମୁଁ ସମ୍ବାଦର ଯେତେକ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ସରକାରଙ୍କର ଯେକୌଣସି ଯୋଜନା ହେଉ কৌণ যোজনা কি চৰকাৰৰ গুণগান নকৰিবা মাই মানে নিবেদন কৰি কিন্তু এতিয়া কয়ি যাইভ টি কৰাইভ টি জৰিয়তে যি পি চি কাৰোবাৰ বন্দ কৰ এবাৰ আপোনাৰ দেখন্তু ব্লক ঠাৰু তহচিল তহিলানা থানা ঠাৰ যেতিক চৰকাৰী অফিচত পি চি কাৰোবাৰ আখিবুজা চালিছে যোন কণ্ট্ৰাকৰ টি কাম কৰুক্তি পি চি নদে তাৰ বিল হও নে যোন লোক থানা কু আছি সেই লোকটিকি পচৰা যাওঁ थानाको आसु मगणा तार त पैसा खर्च हुन्छ बार बार थानद्वारिस खट गर्छ किन तहसल जो काम हौ बेगर पैसा गरीब लोक गए साधारण लोक गए खिया लोकल तहसलदार तहसल आसुन्छ केते के टा खर्च हुन्छ किंतु यही सबै जिनिसक साम्बादिक न्यूज माध्यम प्रकाश गरुन्छ जाफल सरकारको मुख खोलबिबि भय रह साम्बादिक बंद करा गोटेपरे गोटे दफ्तर गोटेपरे गोटे दफ्तर तापर ओडार सांबाद को धराशायी करा कर सरकार जो निष्पत्ति से निष्पत्ति की बदलांतु मु अनुरोध करी सरकार को मानव कोर्ट को अनुरोध करती ध्यान दे आगामी दिन में जो गरीब जो खटिकिया जो मजुरीय असहाय लोक मैंने उपकृत है वे वे आशा कर सूर्यनारायण दास नमस्कार जय जगन्नाथ thank you